ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧାରେ ଆଜିର ଏପିସୋଡ଼ରେ ଦେଖନ୍ତୁ। ରାଜ କହିଦେଲା ମୁଁ ଅନୁକୁ ଭଲ ପାଏ ବୋଲି ତା ବର୍ଥଡେରେ। ତ ତାପରେ ଆଉ ବି ସତ କହିବାର ବାକି ଅଛି କହୁଛି, ତ ସେତେବେଳେ ମନା କହୁଛି କି ଏତେ ସବୁ ତ କହିଲାଣି, ତ ଆଉ କ'ଣ ବାକି ରହିଲା କହିବାକୁ। ତ ରାଜ କହୁଛି ବହୁତ କିଛି ଅଛି। ତ ଅନୁ କହୁଛି ପ୍ଲିଜ୍ ରାଜବାବୁ କିଛି କୁହନ୍ତୁନି, ପ୍ଲିଜ୍ କିଛି କୁହନ୍ତୁନି। ମାଆ ଯାହାକୁ ଆପଣଙ୍କ ପାଇଁ ଠିକ୍ କରୁଛନ୍ତି, ଯାହା କହୁଛନ୍ତି ମାଆ ସବୁ ତୁମର ଭଲ ପାଇଁ କରୁଛନ୍ତି। ତ ରାଜ କହୁଛି ଆଜି ତୁମେ ମୋତେ ଅଟକାଅନି ଅନୁ, ମୋତେ ସବୁ ସତ କହିବାକୁ ଦିଅ, କାହିଁକି ନା ସବୁ ସତ କହିବା ନିହାତି ଦରକାର। ମୁଁ କେବେ ମାମାର କଥାକୁ ମନା କରିନି, କିନ୍ତୁ ଆଜି ଜରୁରୀ। ତ ସେତିକି ବେଳେ କହୁଛି କି କ'ଣ କହିବୁ ତୁ, ମୁଁ ମନାର ମାଆକୁ କଥା ଦେଇସାରିଛି, ଆଉ କ'ଣ କହିବୁ ତୁ। ତ ସେମିତି କହିକି ଲାଗିଛି ମୋର ମନ ପସନ୍ଦ, ମୋର ଅନୁପସନ୍ଦ ନୁହେଁ, ଏମିତି କହିଛି। ତ ତାପରେ ରାଜର ଭାଇ କହୁଛି ମାଆ କ'ଣ ନିଷ୍ପତ୍ତି ନେଇଛନ୍ତି ତାକୁ ଦେଖ, ମାଆ ତୋ ପାଇଁ ସବୁ ଭଲ ନିଷ୍ପତ୍ତି ନିଅନ୍ତି। ତ ରାଜ କହୁଛି ନାଇଁ, ସେମିତି କେବେ ବି ହେଇପାରିବନି। ମୋର ବାହାଘର ସରିଯାଇଛି ଅନୁଙ୍କ ସହିତ, ଆଉ ମୋ ସମ୍ପର୍କକୁ ଭାଙ୍ଗି ପାରିବିନି। ମୁଁ ତାଙ୍କୁ ଭଲ ପାଏ, ତାଙ୍କ ସାଥିରେ ରହିବି। ଅନୁ କହୁଛି। ତାପରେ ଅନୁର ବାପା ଅନୁକୁ ସେଠୁ ନେଇଯିବାକୁ ଜୋର ଜବରଦସ୍ତି ଚେଷ୍ଟା କରିଛି। ତ କହୁଛି ମୁଁ ତୁମ ସାଥିରେ ଯିବିନି, ମୋର ବାହାଘର ସରିଯାଇଛି, ଆଉ ଏଇଟା ମୋ ଶାଶୁଘର, ମୁଁ ଏଠୁ ବିଲକୁଲ ବି ଯିବିନି। ତ ସେତିକି ବେଳେ ରାଜର ମାଆ କହୁଛି ମୁଁ ତୋତେ ପସନ୍ଦ କରେନି, ମୁଁ ମୋନାକୁ ପସନ୍ଦ କରେ, ମୋନାକୁ ମୋ ବୋହୂ ଭାବରେ ସ୍ୱୀକାର କରିସାରିଛି, ତୁ ମୋର କେହି ବି ନୁହେଁ, ମୁଁ ଏମିତି ବାହାଘରକୁ ସ୍ୱୀକାର କରେନି ଯାହାର କିଛି ଅର୍ଥ ନାହିଁ। ତ ସେତିକି ବେଳେ ରାଜ କହୁଛି ମୁଁ ତାଙ୍କୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିସାରିଛି, ଓ ମୁଁ ମୋନାକୁ କେବେ ବି ସେଇ ନଜରରେ ଦେଖିନି, ମୋନାକୁ ଭଲ ବି ପାଏନି, ମୋ ଅନୁକୁ ଭଲ ପାଏ, ମୋ ଅନୁ ସାଥିରେ ରହିବାକୁ ଚାହେଁ। ଏଇଟା ମୋର ଫାଇନାଲ୍ ଡିସିସନ୍।